ନମସ୍କାର ବନ୍ଧୁଗଣ ଆଜିର ମୁଖ୍ୟ ଖବରକୁ ଆପଣମାନଙ୍କୁ ସ୍ୱାଗତ ପବିତ୍ର ଶାରଦୀୟ ଦୁର୍ଗା ପୂଜା ତଥା ବିଜୟା ଦଶମୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ମାଆଙ୍କ କୃପା ସମସ୍ତଙ୍କ ଉପରେ ସର୍ବଦା ରହୁ ଏହା ହିଁ ପ୍ରାର୍ଥନା କରୁଛି ପାର୍ବଣରେ ପୋଷ୍ଟର ୱାର୍ ରାଜଧାନୀରେ ଛାଇଯାଇଛି ନେତାଙ୍କ ପୋଷ୍ଟର ରାଜନୈତିକ ପ୍ରଚାର ପାଇଁ ସହର ସାରା ଲାଗିଛି ହୋଡ଼ିଙ୍ଗ କାନ୍ଥରେ ଲେଖା ହୋଇଛି ନାରା আসুচি বাত্যা উপকূলের বর্ষা পড়বন প্রভাব তথাপি ভয় চাষিঠু সাধারণ লোক সভি ছাতে রনকা পশিছি রাজ্য রাজনীতি এক বড় বিস্ফোরণ হয়েছি মুখ্যমন্ত্রী ব্যক্তিগত সচিব তথা বরিষ্ঠ আইএস অধিকারী ভি কার্তিক পাণ্ডিয়ান সরকারি চাকরি স্বেচ্ছাকৃত অবসর গ্রহণ করেছেন বিজয় দশমী দুলুকিব রামলীলা মৈদান ସିଏମ୍ କେଜରିଓ୍ବାଲଙ୍କ ସହ ମିଶି ରାବଣଙ୍କୁ ସରବିଧ କରିବେ ଅଭିନେତ୍ରୀ କଙ୍ଗନା ରାଣାତ୍ ନିର୍ଦ୍ଧାରିତ ସମୟ ପୂର୍ବରୁ ଡ୍ୟାମ୍ ଗେଟ୍ ବନ୍ଦ କରୁଛି ଛତିଶଗଡ଼ ଚିନ୍ତାରେ ହୀରାକୁଦ୍ର ଜଳସ୍ତର ଗତବର୍ଷ ଅପେକ୍ଷା ଏଥର ଶୀତ ଋତୁରେ ଆଠ ଶତକଡ଼ା ବଢ଼ିବ ବିମାନ ଉଡ଼ାଣ ଭଡ଼ା କମିବନି ବରଂ ବଢ଼ିବ ବୋଲି କହିଲେ ଏକ୍ସପର୍ଟ ଘାତକ ହ୍ୱାଇଟ୍ ଫସ୍ଫରସ୍ ବୋମା ମାଡ଼ କରୁଛି ଇସ୍ରାଏଲ୍ ପାଲେଷ୍ଟାଇନ୍ର ଅଭିଯୋଗ ପରେ ବଢ଼ିଲା ଚିନ୍ତା ଜର୍ଡାନ ରାଜାଙ୍କ ସହ ଫୋନ୍ରେ କଥା ହେଲେ ପ୍ରଧାନମନ୍ତ୍ରୀ ହିଂସା ଆତଙ୍କବାଦ ଓ ନାଗରିକଙ୍କ ମୃତ୍ୟୁ ନେଇ ଚିନ୍ତା ବ୍ୟକ୍ତ କଲେ ଦୁଇ ନେତା ନଭେମ୍ବରରେ ଆୟୋଜିତ ହେବ ଭାରତ ଆମେରିକା ଟୁ ପ୍ଲସ୍ ଟୁ ବୈଠକ ଏସୀୟ ପାରାଗେମ୍ସରେ ଭାଗ ନେଉଥିବା ଭାରତୀୟ ଦଳକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଛନ୍ତି ଆଫଗାନିସ୍ତାନ ବିଶ୍ୱକପ୍ ଦୁଇହଜାର ତେଇଶର ନିଜର ପଞ୍ଚମ ମୁକାବିଲାରେ ପାକିସ୍ତାନକୁ ଆଠ ୱିକେଟରେ ହରାଇ ଇତିହାସ ରଚିଛି ଚଳିତ ବିଶ୍ୱକପ୍ ଦୁଇହଜାର ତେଇଶରେ ଆଫଗାନ ଦଳର ଏହା ଦ୍ୱିତୀୟ ବଡ଼ ବିଜୟ ଏହା ପୂର୍ବରୁ ଡିଫେଣ୍ଡିଂ ଚାମ୍ପିୟନ୍ ଇଂଲଣ୍ଡକୁ ହରାଇ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିଥିଲା ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଓ ସେୟାର୍ ମଧ୍ୟ କରନ୍ତୁ জয় জগন্নাথ ধন্যবাদ